ଆଜିକା ଲୁଣି ପାଣିରେ ବୁଡ଼ିଛି ଦୁର୍ନୀତି ପେଡ଼ି। ଭସାପୋଲ ସେବା ନାଁରେ କୋଟି କୋଟି ଟଙ୍କାର କେଳେଙ୍କାରୀ। ବେଫିକର ସରକାର, ମାଲେମାଲ ସିଡିଏର ଅସାଧୁ କର୍ମଚାରୀ, କାହା ସ୍ୱାର୍ଥରେ ଖତ ଖାଉଛି କୋଟି କୋଟି ଟଙ୍କା ମୂଲ୍ୟର ଫ୍ଲୋଟିଂ ବ୍ରିଜ୍ ଭେସେଲ। ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱ ନେବାରେ ବିଫଳ ସିଡିଏ। ଦୀର୍ଘ 21 ବର୍ଷ ଧରି ଚିଲିକାରେ ଚାଲିଛି ମାଫିଆ ରାଜ। ଭସାପୋଲ ସେବା ନାଁରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା, ନା ହେଉଛି ତଦନ୍ତ ନା କୌଣସି କାର୍ଯ୍ୟାନୁଷ୍ଠାନ। ଖୋଦ ସିଡିଏ ଭସାପୋଲର ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱରେ ଥିବାବେଳେ ସାତପଡ଼ା, ଜହ୍ନିକୁଦା, ଡୋଜରକୁଦା ସମେତ ବିଭିନ୍ନ ସ୍ଥାନରେ ଖତ ଖାଉଛି ଏକାଧିକ ଭସାପୋଲ। ଏପରିକି ଅସାଧୁ କର୍ମଚାରୀ ଜାଣିଶୁଣି ଫ୍ଲୋଟିଂ ବ୍ରିଜ୍ ଭେସେଲକୁ ଅଚଳ କରିବା ପରେ ମୂଲ୍ୟବାନ ଯନ୍ତ୍ରାଂଶକୁ ମାଫିଆଙ୍କ ହାତକୁ ଟେକି ଦେଉଥିବାର ଅଭିଯୋଗ ହୋଇଛି। ଯେଉଁ ଲକ୍ଷ୍ୟ ନେଇ ଯୋଜନା ଆରମ୍ଭ ହୋଇଥିଲା ଏବେ ଲକ୍ଷ୍ୟ ଭ୍ରଷ୍ଟ ହୋଇପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗୋଟେ ଗୋଟେ ଭେସେଲ ଦଲାଲଙ୍କ କବ୍ଜାରେ ରହି ଗୋଟେ ଗୋଟେ ଭେସେଲ ଖରାପ ହୋଇକି ପକାଇଲେ, ଏବଂ ଯେଉଁ ଭେସେଲଟା ପଡ଼ିକି ରହିଲା ତାକୁ ସେମାନେ କ'ଣ କରିବେ, ତାକୁ ଦଲାଲଙ୍କୁ ଡାକି କାଟିକି ଖଣ୍ଡ ବିଖଣ୍ଡିତ କରିକି ଟ୍ରକ୍ ମାଧ୍ୟମରେ ଲୋଡ଼ କରିକି ତାକୁ ଦଲାଲଙ୍କ ଦ୍ୱାରା ବିକ୍ରି କରିବେ। ସେଇଭଳି ଗୋଟେ ଭେସେଲ ଆପଣ ନମୁନା ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଯାଆନ୍ତୁ ମଗର ମୁଖରେ ଦୁଇଟା ପଡ଼ିଛି, ଏମିତି ସବୁ ଅଛି। ସରକାରଙ୍କ ଲିଷ୍ଟରେ ଏଗୁଡ଼ାକ ନାହିଁ, ଏଇଟା ସିଡିଏର ଦଲାଲ କିଛିଟା ମିଶିକି ତାକୁ ରଖିକି ସେଟାକୁ ବିକ୍ରି କରିବେ ଦଲାଲମାନଙ୍କୁ। ସିଡିଏର ବାଇଲ ଦେଖିବେ, 2.5 ବର୍ଷରେ ଥରେ ହେବା କଥା ମିଟିଂ, ଆଉ ତାଙ୍କର ଗଭର୍ଣ୍ଣିଂ ବଡ଼ି 13 ବର୍ଷ ହେଲା ମିଟିଂ ହେଇ ନାହିଁ। କେମିତି ଫାଇଲ ହେଉଛି, କେମିତି ଦସ୍ତଖତ ହେଉଛି, କେମିତି ତାଙ୍କର ଫଣ୍ଡସ ଖର୍ଚ୍ଚ ହେଉଛି, ସେଇଟା ଈଶ୍ୱର ହିଁ କହିପାରିବେ କି ଶାସନ ଚାଲିଛି ଓଡ଼ିଶାରେ। ଆଉ ସବୁଠୁ ଆପଣ ଯଦି ସିଡିଏକୁ ଭଲ ଭାବରେ ଯଦି ମାନେ ସରକାର ଯଦି ଆଉ ଥରେ ଅଡିଟ୍ କରିବେ, କେତେ ଅଧିକାରୀ ତା ଭିତରେ ବନ୍ଧା ହେବେ ତାର କିଛି ହିସାବ ନାହିଁ। ଏପଟେ ରକ୍ଷଣାବେକ୍ଷଣ ଓ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବର୍ଷକୁ ବର୍ଷ ନୂଆ ଭସାପୋଲ କିଣୁଛନ୍ତି ରାଜ୍ୟ ସରକାର। 2002 ମସିହାରେ ସାତପଡ଼ାରୁ 5 କିଲୋମିଟର ଦୂର ଜହ୍ନିକୁଦାକୁ ଗମନାଗମନ ସଂଯୋଗ ପାଇଁ ଆରମ୍ଭ ହୋଇଥିଲା ଭସାପୋଲ ସେବା। ପରବର୍ତ୍ତୀ ସମୟରେ ଚିଲିକାରେ କେନାଲ ଖନନ, ଘେରି ଉଚ୍ଛେଦ ପରି ବିଭିନ୍ନ କାର୍ଯ୍ୟରେ ଭସାପୋଲଗୁଡ଼ିକୁ ବ୍ୟବହାର କରାଯାଇଥିଲା। ଆପଣଙ୍କ ଆଖି ସାମ୍ନାରେ ଦେଖୁଥିବେ ପ୍ରତ୍ୟେକ ଦିନ ଭେସେଲ ବନ୍ଦ ହେଉଛି, ପ୍ରତ୍ୟେକ ଦିନ ଚିଲିକାର ୱାଟର ସର୍କୁଲେସନ କମିଯାଉଛି, ଭେସେଲ ଲାଗିଯାଉଛି, ଜଳଜୀବନ ବିପଦପୂର୍ଣ୍ଣ ରହୁଛି। ପ୍ରତ୍ୟେକ ଦିନ ଖବରକାଗଜ ଆପଣଙ୍କ ଟିଭି ଚ୍ୟାନେଲ ବି ଅନେକବାର ଦେଖେଇଛି। ଏଥିପାଇଁ ଗୋଟେ ସରକାରର ବିଧି ବ୍ୟବସ୍ଥା ଦାୟୀ ଜାଣିଶୁଣିକି ଲୋକମାନଙ୍କର ଜୀବନକୁ ବିପନ୍ନ କରିବା ପାଇଁ ଏ ବ୍ୟବସ୍ଥା। 2002ରୁ ବର୍ତ୍ତମାନ ସୁଦ୍ଧା କିଣାଯାଇଥିବା ଭସାପୋଲ ମଧ୍ୟରୁ କେତୋଟି ସଚଳ ଏବଂ ଅଚଳ ହୋଇଛି ତାର ହିସାବ ସିଡିଏ ପାଖରେ ବି ନାହିଁ। ମରାମତି ଓ ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି କାହିଁକି ବାରମ୍ବାର ଅଚଳ ହେଉଛି ଭସାପୋଲ? କିପରି ବିକ୍ରି ହେଉଛି ଭସାପୋଲର ଯନ୍ତ୍ରାଂଶ? ଦୁର୍ନୀତିରେ ସିଡିଏ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ସହିତ ଘଟଣାର ତଦନ୍ତ ପାଇଁ ତେଜୁଛି ଦାବି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ସୁଲଭ ଦରରେ ଚିଲିକାରେ ଖତ ଖାଉଥିବା ସିଡିଏ ବା ଭସାପୋଲକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଏ ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଥିବା ବେଳେ ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚିଲିକାରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।